ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ? ମୁଁ ମୋନାଲି ସ୍ୱାଗତ କରୁଛି ମୋର ଟୁଙ୍ଗୁରୁ ବ୍ଲଗ। ସକାଳୁ ସକାଳୁ ଘର ଲୋକ ମୋତେ କାମ ଦେଇ ସାରିଲେଣି। ଯିବା ପୂର୍ବରୁ ଆଇନାରେ ଟିକେ ନିଜକୁ ଦେଖିଦେଲି ମୁଁ କେମିତି ଦେଖାଯାଉଛି ବୋଲି। ଦେନ୍ ମୁଁ ବାହାରି ପଡ଼ିଲି ମୋ ବାଇକ୍ ଧରି ସାଙ୍ଗରେ ପୁତୁରାଙ୍କୁ ବି ନେଇ ଆସିଲି। ତାକି କାମରେ ମୋତେ ଟିକେ ହେଲ୍ପ ହେଇଯିବ। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ଆମ ଲକ୍ଷ୍ୟସ୍ଥଳରେ। ହେଲେ ମୁଁ ଏଯାଏଁ କହିନି ଆମେ ଯାଉଛୁ କୁଆଡ଼େ। ଆମେ ଯାଉଛୁ ଆମ ବାଡ଼ିକୁ। ସେଠି ପିଜୁଳି, କମଳା, ଲେମ୍ବୁ ଏମିତି ବହୁତ କିଛି ନେଇ ଆସିବୁ। ଆମ ବାଡ଼ିଟା ହେଉଛି ଘରଠୁ କିଲୋମିଟର ଦୂର। ସେଠାକୁ ତ କେହି ଆସିପାରିବେନି। ସେଥିଲାଗି ଆମେ ମାଉସୀ ପୁତୁରାକୁ ପଠେଇ ଦେଇଛନ୍ତି ଘର ଲୋକ। ଏବେ ପୁତୁରାଙ୍କୁ ଘରେ ଛାଡ଼ି ଦେଇ ଭାଇଙ୍କ ସହିତ ପୁଣି ମାର୍କେଟ ଯିବାକୁ ହବ ମୋତେ। ପୁଣି ଭାଇ ଭଉଣୀ ବାହାରି ପଡ଼ିଲୁ ମାର୍କେଟକୁ। ବିକଜ ଭାଇଙ୍କର ଟିକେ ଅଫିସିଆଲି କାମ ଥିଲା। ଆଉ ଏଠି ଭାଇଙ୍କର ବିନା ପରମିଶନରେ ମୁଁ ଭିଡ଼ିଓ କରିବାରେ ଲାଗିଛି। ପରମିଶନ ନେଲେ କିଛି କହିବେନି, ପରମିଶନ ନ ନେଲେ ବି କିଛି କହିବେନି। ବିକଜ ଭାଇଙ୍କର ଗେହ୍ଲି ଭଉଣୀ ହେଉଛି ମୁଁ। ଏବେ ଭାଇଙ୍କର ଅଫିସ କାମ ସରିଯାଇଛି। ଆଣ୍ଡ ଯେହେତୁ ମୋ ଭାଇ ଦୀର୍ଘ 2 ବର୍ଷ ପରେ ଗାଁକୁ ଆସିଛନ୍ତି, ତେଣୁ ଲଞ୍ଚଟା ଆଜି ହୋଟେଲରେ ହେବା ଦରକାର କି ନାହିଁ? ସେଇ ଖୁସିରେ ଭାଇ ଭଉଣୀ ହୋଟେଲ ଆଗମନ ହେଇଗଲୁ। ଏବେ ହୋଟେଲରେ ପହଞ୍ଚି ଆମେ ଭାଇ ଭଉଣୀ ଖାଇବା ଆରମ୍ଭ କରିସାରିଲୁଣି। ଆଉ ହଁ ସାଙ୍ଗମାନେ, ଆପଣମାନେ ବି ମୋ ଭିଡ଼ିଓ ଦେଖି ଯାଆନ୍ତୁ ଖାଇ ନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟେ ଭିଡ଼ିଓ କରିବାରେ ଲାଗିଛି, ସେପଟେ ମୋ ଚୋର ଭାଇ ମୋର ଚୋରେଇକି ଖାଇସାରିଲେଣି। ଚୋରଙ୍କର ସର୍ଦ୍ଦାର ହେଉଛନ୍ତି ମୋ ଭାଇ। ଯାହା କୁହନ୍ତୁ ସାଙ୍ଗମାନେ, ଭାଇ ଖଣ୍ଡେ ପାଇଛି ମୁଁ, ପିଓର ସୁନା। ସୁନା ମାନେ ଆପଣ 24 କ୍ୟାରେଟର ସୁନା ଭାବିଥିଲେ କି? ନା, ଡୁପ୍ଲିକେଟ ସୁନା। ତାଙ୍କର ଖାଇବା ଟ୍ରେରେ ଖାଇବା ଖାଇବି, ସେ ମୋର ଖାଇବାରେ ଲାଗିଛନ୍ତି, ସୁଧୁରିବେନି। ସାଙ୍ଗମାନେ, ମୋ ଭାଇଙ୍କ ପରି ଏମିତି ଆପଣଙ୍କ ଘରେ କିଏ ଏମିତି ଚୋରି କରି ଖାଆନ୍ତି? କମେଣ୍ଟରେ ମୋତେ ନିହାତି କହିବେ। ଆପଣମାନଙ୍କୁ ଆମ ଭାଇ ଭଉଣୀଙ୍କ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ହଁ ସାଙ୍ଗମାନେ, ଗୋଟେ ଜିନିଷ କହିବାକୁ ମୁଁ ଭୁଲି ଯାଇଛି। ଏଇଟା ହେଉଛି ମୋର ଫାର୍ଷ୍ଟ ଭିଡ଼ିଓ। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଏ ରହୁଛି ସାଙ୍ଗମାନେ। ମୁଁ ସିନା ରହିଥିବି, ହେଲେ ଆପଣମାନେ ଦେଖୁଥାନ୍ତୁ ମୋ ଭାଇ ଖାଇଲା ବେଳେ କେମିତି ସବୁ ଦୁଷ୍ଟାମି କରନ୍ତି। Oh my god. Thank you.